समय रे पायखाना टांकी को खसी पड़ी वृद्धा का मृत्यु। कटक जोब्रा अंचल रे एभली अघटन घटी। मृत महिला का ना जयश्री राउत। आज सकाळ प्राय 5टा समय रे जयश्री निज घर पछपटे थिबा एक फुलगछ निकट को फुल तोळीबा पई आसीथले। एही समय रे से एक अव्यवहृत पायखाना टांकी रो स्लाब उपरे छिड़ा होइजिबा जको स्लाब टी भांगी जाइतला एवं जयश्री टांकी भितर को पसी जाइतले। यापरे टांकी निकट रे गता जाइतिबा गोड़ी गुड़िक तांको उपरे लदी होइ जाइतला। ପଡ଼ି ଯାଇଛି ହାର୍ଟ ଅପରେସନ୍ ହେଇଥିଲା 2015 ପଡ଼ି ଯାଇଛି ସେଠି ଆଉ ଖବର ପାଇଲେ ଯେ ଜଣେ ସ୍ତ୍ରୀ ଲୋକ ଫୁଲ ତୋଳିବା ଭିତରେ ଗୋଟେ ଟାଙ୍କିରେ ପଡ଼ିଯାଇଛନ୍ତି, ତାଙ୍କ ହାତ ଦେଖାଯାଉଛି। ମୁଁ ତୁରନ୍ତ ଯେଉଁମାନେ ଥିଲେ ତାଙ୍କୁ କହିଲି ଯେ ଯିବା ପାଇଁ, ଏବଂ ମୁଁ ନିଜେ ଯାଇ ସ୍ପଟରେ ପହଞ୍ଚିଲି। ପହଞ୍ଚିଲେ ଦେଖିଲା ବେଳକୁ ଖାଲି ଆଙ୍ଗୁଠି ଚାରୋଟି ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ତୁରନ୍ତ ଫୋନ୍ କରିକି ଓଡ୍ରାଫ୍ ବାଲାଙ୍କୁ ଜଣାଇଲି, ଆଇଆଇସିଙ୍କୁ ଜଣାଇଲି, ଏବଂ ତାପରେ ସେମାନେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ। ଏବଂ ମଝିରେ ଆମ୍ବୁଲାନ୍ସ ଦରକାର ହେଲା, ଆମ୍ବୁଲାନ୍ସକୁ ବି 108 ଫୋନ୍ କରିକି ଡକେଇକିରି ଯାହା ବ୍ୟବସ୍ଥା ଆମେ କରିବା କଥା, ସହଯୋଗ କରିବା କଥା ଆମେ କଲୁ। ସ୍ୱାମୀଙ୍କ ଠାରୁ ଶୁଣିଲୁ ସେ ଭୋରୁ ଉଠିକି ଫୁଲ ତୋଳନ୍ତି। ଫୁଲ ତୋଳିବାକୁ ଗଲାବେଳେ ସେ ପୁରୁଣା ସ୍ଲାବ୍ଟି ଅନ୍ୟୁଜ୍ ଟାଙ୍କି ଉପରେ ପଡ଼ିଥିଲା, ସେ ସ୍ଲାବ୍ଟି ଭାଙ୍ଗିଛି ଏବଂ ପାଖରେ ଥିବା ଗୋଡ଼ି ଗୁଡ଼ା ଚିପ୍ସ ସେ ଧସିକି ପଶିଯାଇଛି, ସମ୍ପୂର୍ଣ୍ଣ ଭାବରେ ପୋତି ହେଇକି ଥିଲେ, ଯେଉଁଥିପାଇଁ ସେ ବାହାରି ପାରିନାହାନ୍ତି ଏବଂ ତାଙ୍କର ସେଠି ମୃତ୍ୟୁ ଘଟିଛି ଯାହା ଆମେ ଦେଖିଲୁ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜୟଶ୍ରୀଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରତିଦିନ ପରେ ଫୁଲ ତୋଳିବା ପାଇଁ ଯାଇଥିଲେ ଜୟଶ୍ରୀ, ହେଲେ ଫୁଲ ତୋଳିବା ସମୟରେ ହଠାତ୍ ଲାଟିନ୍ ଟାଙ୍କି ଉପରେ ପଡ଼ିଥିବା ସ୍ଲାବ୍ ଖସିଯିବାରୁ ଲାଟିନ୍ ଟାଙ୍କିକୁ ଖସି ପଡ଼ିଥିଲେ ଜୟଶ୍ରୀ ରାଉତ। ହୃଦଜନିତ ରୋଗ ରହିଥିବାରୁ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଅଚେତ ହୋଇଯାଇଥିଲେ। ଆମେ ଖବର ପାଇଲୁ ତ ତୁରନ୍ତ ଆସିଲୁ। 40ରୁ ସେ ଗୋଡ଼ି ଫୁଲ୍ ଟୋଟାଲି ପୋତି ହେଇଯାଇଥିଲେ, ବଡ଼ି ଟୋଟାଲି ପୋତି ହେଇଯାଇଥିଲେ, ଲାଟିନ୍ ଟାଙ୍କିଟା ସେଇଟା ଫୁଲ ତୋଳିଲା ବେଳେ ଗଳି ପଡ଼ିଥିଲେ। ତାପରେ ଆମ ଛୁଆ ରେସ୍କ୍ୟୁ କରିକି ତାଙ୍କୁ ବାହାର କଲେ ଆଉ। ସେ ପୁରା ଫୁଲ୍ ଟପ୍ରେ ପୋତି ହେଇଯାଇଥିଲା, ତା ଉପରେ ସ୍ଲାବ୍ ପଡ଼ି ଯାଇଥିଲା, ପୁରା ଗୋଡ଼ି ଫୁଲ୍ ହେଇଯାଇଥିଲା। ଏମିତି ଆଉ 5-7 ଜଣ ଫୋର୍ସ ଆମର ଲାଗିଥିଲେ, ରେସ୍କ୍ୟୁ କରିକି ଆସିଲେ। ଆମେ ଯେତିକି ବାହାର କଲୁ ତା ଭିତରେ ତଳେ ଆଉ ଆମେ ଜାଣିନୁ, ତା ତଳେ କିଛି ଗୋଡ଼ି ଥିଲା, ଯେହେତୁ ପାଣି ଗୋଟେ ଉଠୁଥିଲା, ଗ୍ୟାସ୍ ପାଣି ଉଠୁଥିଲା, ତା ଭିତରେ ସବୁ।